ଟାଇମ୍ ହେଇଗଲାଣି 11ଟା, ଭାତ ହେଇଯାଇଛି ଆଉ ଡାଲି ବସିଯାଇଛି, ମାମାର ଆବାଜ ଶୁଭାଉଛି, କୁଆଡ଼େ ଯାଇଛି ସିଏ ତାକୁ ଚାଲ ଦେଖିବା। ମାମାର ଆବାଜ ଉପରୁ ଶୁଭାଉଛି, କ'ଣ ହେଲା ମାମା, କ'ଣ ହେଲା, କ'ଣ କରୁଛୁ, ହଁ ବୋଉ ନାହିଁ, ବୋଉ କ'ଣ କରି, ଏଡ଼େ ବାଣର ଯାତ୍ରା କରାହଉଛି। ସାର୍ ପାରିଥିଲେ ତଳେ ଶୁଖେଇ ପାରିଥାନ୍ତେ, କିନ୍ତୁ ସାର୍ଙ୍କୁ ଟିକେ ଦେଖେଇ ହବାର ଥିଲା, ମାନେ ସେ ଫିଲ୍ମରେ ଦେଖି ଦେଇଛନ୍ତି ତ, ଲଙ୍କା ସବୁ ଖଟ ଉପରେ ଶୁଖାଯାଏ, ସେଇଥିପାଇଁ ଆଣିଛନ୍ତି। ଏଇଟା କି ବାଣ, ଏ ରସୁଣ ବାଣ ଦିଅ, ମୁଁ ଫଟେଇବି ଦୁଇଟା, ଏଇଟା ବଢ଼ିଆ ଲାଗେ। ଏ ଏ ଏ ଏଇ 2 ବର୍ଷର ବାଣ କେହି ଫୁଟେଇକି ସାରି ପାରୁନଥିଲେ, ଆଉ ସେ ସବୁ ଗୁଡ଼ାକ ବୋଉଙ୍କ, ଆ ହଁ ବୋଉ ତମେ ମୋତେ ଏଇଟା କରୁଛ ଯାତ୍ରା, ଏଇ ମା ପୁଅ ଦି ଜଣ ଯାକ ମୋର ବମ୍ ଫୁଟାଉଛ, ଆମ ଦି ଜଣଙ୍କୁ ସମସ୍ତେ ଏମିତି ହଇରାଣ କରୁଛନ୍ତି, ଦେଖ ଦେଖ ମା ପୁଅଙ୍କର, ଏ ବୋଉ ବୋଉ ଏ ବୋଉ କଣଟା ଏଟା କି, ହେ ଭଗବାନ, ବୋଉ ତମେ ବି ବାଣ ଫୁଟାଅ କି, ଏ ରହ ତତେ କେହି ଦଉନାହାନ୍ତି, ଖୋଲିକି ଶୁଖାଅ, ଏ ସବୁଯାକ ବାଣ, ଏ ରହ ଟିକେ କହିବାକୁ ଦେ, ଏ ସବୁଯାକ ବାଣ ଯାକ ବୋଉଙ୍କର ଖଟ ତଳେ ରଖା ହେଉଥିଲା, ଦୁନିଆର ସବୁଠୁ ସେଫେଷ୍ଟ ପ୍ଲେସ୍, ନା ଏଟା ରକେଟ୍ ନୁହଁ, ଏଟା ଝିରିଝିରିଟା, ଆଉ କିଛି ନାହିଁ ଏଇଥର ଏତିକି ସାର, ପିଲା ଥିଲେ କ'ଣ ହେଲା, କିଛି ନାହିଁ କିଛି ନାହିଁ, ହେତିକି ମାନେ 2 ଭାଇ ଯାକ ଗୋଟେ ଥର ବାଣ ଫଟେ ଫଟେ ମୋ କାନ ତରା କରିଦେଇଛନ୍ତି, ଜାଣିଛ, ସେଦିନ ମୁଁ ବିରକ୍ତ ହେଇଗଲି ଏମାନଙ୍କର ବାଣ ଦେଖି, ଜୟ ଭଗବାନ, ଜୟ ଏ ମା, ଡରଉଛ ସବୁ ନା କ'ଣ, ଯା ଯା ବୋଉ ପାଖକୁ ଯା, ବୋଉ ବୋଉ କରିବେନି, ବୋଉ କରିବେନି, ଯା ଯା, ଆରେ ବୋଉ ପାଖକୁ ଯା, ରାଉରକେଲାରେ ନା, ରାଉରକେଲାରେ ଆଣ୍ଟିଙ୍କୁ ବହୁତ ମିସ୍ କରୁଛନ୍ତି ବୋଉ, କିନ୍ତୁ ଦେଖ କ'ଣ କ'ଣ ବାଣ ଅଛି ସାର୍, ବାଣ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କର, ସବୁ ଜିନିଷ ଗୋଲ ଗୋଲ କରିକି କରିବେ, କୋଉ ଜିନିଷଟା ସିଧା କରିବେନି ନା, ଏଇଟା କି ବାଣ, ପାନ ଭଳିଆ ଦେଖାଯାଉଛି, ହଁ ଏଇଟା ତାଳ ଫଟକା, ଛୁରଛୁରି କ'ଣ, ଝୁରଝୁରି, ଝୁରଝୁରି ନା ଝିରିଝିରି, ଝୁରଝୁରି ଗୁଡା ମୋ ପାଇଁ ଆସିଥିଲା ନା, ମୋ ପାଇଁ ବି ତମେ ବହୁତ ବାଣ ଆଣିଛ, ନାଇଁ ସତରେ ମତେ ବାଣ ଫୁଟେଇବାକୁ ଭଲ ଲାଗେନି, ମୁଁ ଏଇଥର ସାରିଦେବି ବା, ବହୁତ ଝିରିଝିରି ଆଣିଛନ୍ତି, ମୋ ପାଇଁ ବି ତମେ ଧୂଆ ବାଣ ଆଣିଛ ନା, ଆଉ ସେ ଆରଟା ଆରଟା ଏଇଟା ଲଡି କହନ୍ତି, ଲଡି ଲଡି, ଆଉ ଏଇଟା କ'ଣ, ଏଇଟା ଡବଲ ସାଉଣ୍ଡ, କ'ଣ ଏଇଟା ଡବଲ ସାଉଣ୍ଡ, ତଳେ ଗୋଟେ ଫାଟିବ ଉପରେ ଦେଇ ଗୋଟେ ଫାଟିବ, ଆଚ୍ଛା ଆଉ ଏଇ ତଳଟା ଏଇଟା, ହଁ ଏଇଟା ଅନାର ସେଟ ଫାଟିବ, ଲକ୍ଷ୍ମୀ ବମ୍ ନା କ'ଣ ଥିଲା ଏମିତି, ଆଚ୍ଛା ଲୈଲା ମଜନୁ, ଏଇଟା ଲୈଲା ମଜନୁ, ଏଇଟା ଗଙ୍ଗା ଯମୁନା, ଏ ବାଣ ନା କ'ଣ ବୋଲେ ସେ ଗୋଟେ କମ୍ପାନୀ ନା କହୁଛନ୍ତି, ଆରେ କମ୍ପାନୀ ନା ନା, ଏଇଟା ଏ ସବୁ ଯାକ ଏମିତି ଜଳିବ, କୁମ୍ପି ଭଳିଆ ବାହାରିବ, ତାପରେ ଢୋ ହବ, ଆଚ୍ଛା ସରିଲା, ଏବେ ବୋଉଙ୍କର ମୁଣ୍ଡରେ କଳା ଲଗା ହବ, ଏଟା କଣ ଭାସମଲ କେସ କଲା, ଭାସମଲ ନେଇ କିଆ କମାଲ, ମାମା ତାର ଚୁଟି ଫୁଟିରେ ସବୁ ଉଡେଇ ଦେଇକି ଫିଙ୍ଗି ଦେଲା ବା, କଲା ମୋ ମୁଣ୍ଡରେ ଲଗାଅ, ଏତିକି ଟିକେ ହେଇଯିବ, ମାମା ରାଗିଛି ଯେ ତା ମୁଣ୍ଡରେ କେହି କିଛି ଲଗେଇ ଦଉନାହାନ୍ତି।
ସମସ୍ତେ ନିଜ ମୁଣ୍ଡରେ ଲଗେଇଲେ, ତୋ ମୁଣ୍ଡରେ କେହି ଲଗେଇ ଦେଉନାହାନ୍ତି? ନାଇଁ, ତୁ ରାଗିଛୁ? ମାମା ଲଗେଇଛି, ପାପା ଲଗେଇଛି, ଆଉ ବୋଉ ଲଗେଇଛି। ବିଚିରା ପିଲା। ସାର୍ ଆଜି ଆମର ବହୁତ କାମ କରୁଛନ୍ତି। ସକାଳୁ ଆଜି ତାଙ୍କର ଗାଡ଼ି ସର୍ଭିସ୍ କରିକି ଆସିଛନ୍ତି, ଏବେ ବସିକିନି ଇନଭର୍ଟର୍ରେ ପାଣି ଦେଉଛନ୍ତି। ଦୀର୍ଘ ବର୍ଷେ ହେଲାଣି ସାର୍ ଭାବୁଥିଲେ ଯେ ଇନଭର୍ଟର୍ରେ ପାଣି ଦେବେ ଦେବେ ଦେବେ। ହଁ କି ଗୋଟେ ଭଲ ବୋଟଲ୍କୁ କାଟିକି ପୁରା ଇଏ କରିଦେଲେ। ବୋଉ ଆମର ଶିଖୁଛନ୍ତି ଜାଣିଛ ତ। ଇଏ ହେଉଛି ଆକ୍ଚୁଆଲ ଚିପ୍ସ, ଅଳ୍ପ ବେସନ ପଡ଼ିବ ଆଉ ପୁରା ମସ୍ତ ଲାଗେ। ଡିଲିସିୟସ୍ ଶାଗ ତରକାରୀ ବନେଇଛି, ଏଇ ଶାଗ ତରକାରୀଟା ବହୁ ବନାନ୍ତି ଆଉ ବହୁତ ଡିଲିସିୟସ୍ ଲାଗେ। ଆଉ କଦଳୀ ଚିପ୍ସ ତ ମୁଁ ସବୁବେଳେ ଡିଲିସିୟସ୍ ବନାଏ। ଆଉ ଆଜି ଗୋଟେ ମସ୍ତ ଡାଲି ବନେଇଛି ମୁଁ, ହରଡ଼ ଡାଲିଟା, କିନ୍ତୁ ବହୁତ ହି ଅଲଗା ପ୍ରକାର ବନେଇଛି। ୟାର ରେସିପି ମୁଁ ଦିନେ ଆଗକୁ ନିହାତି ସେୟାର କରିବି, ଆଜି କରିନି। ଆଜି ଗୋଟେ ଡିଲିସିୟସ୍ ଶାଗ ତରକାରୀ ବନେଇଛି ଆଉ ଏଇଟା ମୁଁ ବୋଉଙ୍କୁ ଶିଖିଛି। ବୋଉ ଆମର ଏଇ ରେସିପିଟା ବହୁତ ବଢ଼ିଆ ବନାନ୍ତି, ଏଇଟା ବି ମୁଁ ଦିନେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତା ସହିତ ମୁଁ ଡିଲିସିୟସ୍ କଦଳୀ ତ କରେ ହିଁ, କଦଳୀ ଚିପ୍ସ, ଆଉ ଏଠି ମୁଁ ପୋଟଳ ଚିପ୍ସ କରିଥିଲି, ଏଇଟା ଟିକେ ଲାଗିଯାଇଛି। କାଲିଠୁ ଆମର ଏଠି ପକୁଡ଼ି ତରକାରୀ ଥିଲା ଯେଉଁଟାକି ସାର୍ ବନେଇଥିଲେ, ୟାର ରେସିପି ମୁଁ ସେୟାର କରିବି, ବ୍ଲଗ୍ଟା ସେୟାର କରିନି। ଏଗେନ୍ ମୋର ପୋଟଳ ଏଠି ଫ୍ରାଏ ହେଉଛି। ଆଜିର ଖାଇବା ସାଙ୍ଗମାନେ ଏକଦମ ଭରପୁର ମାତ୍ରାରେ ହେଇଛି। ଆଜି ଗୋଟେ ବି ରେସିପି ସେୟାର କରିନି, କିନ୍ତୁ ବିଶ୍ୱାସ କରନ୍ତୁ ଆଜି ଖାଇବା ଦେଖିକି ଲାଗୁଛି ଓହୋ। ଖାଇବା ଖାଇକି ଶାନ୍ତିର ନିଶ୍ୱାସ ମାରିଲେ ସାର୍, ଖାଇବା ଖାଉଛନ୍ତି ଖାଉଛନ୍ତି ଖାଉଛନ୍ତି, ମୋ ଖାଇବା ସରିବା ଉପରେ, କିନ୍ତୁ ସାର୍ଙ୍କର ସରିବାର ନାହିଁ। ସକାଳେ ମୁଁ ରେକର୍ଡ କରିପାରିଲିନି, ଉପମା, ଡାଲି ଚଟଣି, ରାଗ, ଲଙ୍କା ଲଙ୍କା ଚଟଣି ପକେଇକି ଯୋଉ ବରମପୁରିଆ ଷ୍ଟାଇଲ ମିଳିଲା ମତେ ଖାଇବାଟା, ଉପମା ଶାନ୍ତି ତ ରେକର୍ଡ ତ କଲନି କହୁଛ କ'ଣ ମ୍ୟାମ୍? ରେକର୍ଡ କରି ନେଇକି ତ ଆମ ପାଇଁ ଆସିଲନି, ଆମ ସାମ୍ନାରେ ମାମା ନାଇଁ, ମାମାଟା ଖାଲି ହଇରାଣ କରୁଛୁ ସମସ୍ତଙ୍କୁ। ମାମା ଆଉ ମୁଁ ଦୁଇ ଜଣ ଯାକ ଆମେ ଦିୱାଲି ପାଇଁ ମେଳା ବୁଲିବାକୁ ଯିବୁ। ହଁ ନା ମାମା, ବୁଲିଯିବା ଗାଡ଼ିରେ? ଗୋ ଗାଡ଼ିରେ ଗୋ। ମାମା ବହୁତ ଦିନ ପରେ ଏ ଡ୍ରେସ୍ଟା ପିନ୍ଧିଛି, ମାମା ଟିକେ ବୁଲି ପଡ଼ିଲୁ? ମାମାର ଡ୍ରେସ୍ଟା ମୋତେ ବହୁତ ଭଲ ଲାଗେ। ମାମା ଦେଖେଇଦେଲ ଦେଖେଇଦେଲ ଇସି ଏଇପଟେ କି? ସମସ୍ତେ ଆମର ରେଡ଼ି ହେଇଗଲେଣି, ଏ ସାର୍ଙ୍କର ତ ହାଫ୍ ପ୍ୟାଣ୍ଟ ଡ୍ରେସ୍ ରେଡ଼ି, ଝିଅ ରେଡ଼ି, ବୋଉ ରେଡ଼ି, ବୋଉଙ୍କର ଶାଢ଼ୀଟା ବଢିଆ ହେଇଛି। ତମେ ଖାଉଛ କଣ? ଦେଖିଲ ଯିବା, ଚାଲ ଚାଲ ଯିବା, ଇଏ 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 ବୋଉକୁ ସେ ଡାକିଗଲା। ମାମା ବୋଉ ଆସିବେ, ଚାଲ ଆମେ ଯିବା। ଭାରି ଭିଡ଼ ଅଛି ବାଣ ଦୋକାନରେ, କେତେ ଲୋକ ବାଣ କିଣୁଛନ୍ତି। ଏପଟେ ପହଞ୍ଚିଗଲୁ ଆମେ, ମେଳା ଲାଗିଛି ବୋଲି ଦେଖିଲା ବେଳକୁ ଏଠି ଖାଲି ବାଣ ବିକ୍ରି ହେଉଛି। ଇଏ ମା, ଏଠି କିଏ ଫୁଟେଇଲା? ଚାଲ ଯିବା, ଫେରିଯିବା, କ'ଣ କରିବ? ମାମା ବନ୍ଧୁ ବୋଧ କି ଡରିଗଲା, ମାମା ପାଇଁ ବନ୍ଧୁ। ଚଲେଇ ଜାଣିବନି, ତାକୁ ଜବରଦସ୍ତି କରୁଛ। ଦୀପନବା ଦି ତିନିଟା କିଣିବା ପାଇଁ ମନା କରାଗଲା ପରା, ୟାକୁ କ'ଣ ଦରକାର?
ବୋଉ ରାଗିକି ପୁରା ପିଟିବା ପାଇଁ କହିଲାଣି ଲାଷ୍ଟରେ। ଦି ବର୍ଷ ହେଲାଣି ବାଣ ସାରି ନାହାନ୍ତି। ତୁ କଣ ବନ୍ଧୁକ ବନ୍ଧୁକ ତୁ ବସ ହେଇଛି କଣ ବନ୍ଧୁକ ଧରିବା ପାଇଁ ବାପା ବନ୍ଧୁକ ଆଣିଦେ। କଣ କହୁଛି ବାପା ବନ୍ଧୁକ ଆଣି ବନ୍ଧୁକ ଆଣିଦେ। ତୋତେ ଏମିତି କଥା କହିବ ନା ବାପା ବନ୍ଧୁକ ଆଣିଦେ। ଗୋଟେ ବନ୍ଧୁକ ଦେଇଦିଅ ବନ୍ଧୁକ ବନ୍ଧୁକର ହାତ ଚାପି ହେଇଯିବ। ଛୋଟ ବନ୍ଧୁକ ଦିଅ ସବୁଠୁ ଛୋଟ ଯୋଡ଼ା ଅଛି ତା ହାତ ଚାପି ହେଇଯିବ। ରକେଟ ଦୁଇଟା କିଣା ହେଇଥାନ୍ତା ଶାଶୁ ବୋଉ ମିଶିକି ମନା କରିଥାଏ ଏପଟେ ମୋ ବୋଉ ଦୁଇଜଣ ଯାକ ଏଠି ବସିକି ମନା କରିଥିଲେ କହିଲେ କି ନା ବାଣ କିଣା ହବ ନା। ମୁଁ ବି ଆଶା କରିକି ଆସିଥିଲି ଯେ ଏଠି କିଛି ଅନୁଭୂତ ମିଳୁଛି ବୋଲି ଲୋକ ଲୋକ ଲକ୍ଷ୍ମୀଙ୍କର ନା ନା ଆମର କିଛି ଦରକାର ନାହିଁ ଇଏ ଛୁଆ ହେଇଯାଉଛନ୍ତି ଆମ ସବୁ ମୁର୍ଜ ନାଇଁ ଲକ୍ଷ୍ମୀ ଲକ୍ଷ୍ମୀ ନାଇଁ ମୁର୍ଜ ତ ଆମର ପଡ଼ିବନି ମୁର୍ଜ ପଡ଼ିବ ଆମ ଘରେ ପଡ଼ିବନି ଆଉ କାହା ଘରେ ପକେଇଦେବା ଚାଲ ନେଇଯା ମୁର୍ଜ। ମେଳା ନାଁରେ ମିଳିଲା ଆମମାନଙ୍କୁ ଧୋକା। ଲାଷ୍ଟରେ ଆମେ ଆସିଲୁ ଚୁଡ଼ି କିଣିବା ପାଇଁ ଚୁଡ଼ି ଚୁଡ଼ି ବୋଉ କାହିଁ ବୋଉ କାଢ଼ ଏମିତି କିଛି ଭିଡ଼ ସାର ଆମ ସମସ୍ତଙ୍କୁ ଛାଡ଼ିକି ଚା ପିଇବା ପାଇଁ ପଳେଇଲେ ପଲ୍ଟି ଖାଇଗଲେ ଏବେ ମୁଁ ସମସ୍ତଙ୍କୁ ଛାଡ଼ିକି ଲସି ପିଇବାକୁ ପଳେଇବି କାରଣ ବୋଉ ଲସି ପିଇବେନି ଆଉ ମାମା ଥଣ୍ଡା ପିଇବେନି ମାମା ଥଣ୍ଡା ପିଇଲେ ଥଣ୍ଡା ହେଇଯିବ କହିକି ଏଠି କ'ଣ ଖାଉଛ ଏଠି ସବୁକିଛି ଦବାଇ ଦେଇଛନ୍ତି ଆମ ସମସ୍ତଙ୍କୁ ଛାଡ଼ିକି ଚୁଡ଼ି ଦୋକାନରେ ଏଠି ମଜା ମାରୁଛନ୍ତି ମଜା ତମେ ତମ ମଜା ମାରୁଛ ମୁଁ ମୋ ମଜା ମାରୁଛି ଚାଲ ଲସି ପିଇବ ପଇସା ନାହିଁ ମୋ ପାଖରେ। ପିଟ ତାକୁ ପିଟ ଶାଶୀ ଗୋଟେ ପୁରା ନେଲ୍ ପଲିସ୍ ଲଗେଇ ପକେଇଲା ନାଇଁ ସେ ଜାଣିଛି ନା ସେଟା ଆଙ୍ଗୁଠିରେ ଲଗାନ୍ତି ଗୋଟେ ପିଲା ଦୋକାନରେ ନେଲ୍ ପଲିସ୍ କାଢିକି ଲଗେଇ ଚାଲ ଏଠୁ ଚାଲ ବଦମାସ ପିଲାଟା ଆଜି ଦିନଟା ଖାଲି ବୁଲି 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 ଟାଇମ୍ ପଳାଉଛି। ଫାଇନାଲି ବୋଉ ଆସିକି ପହଞ୍ଚି ଯାଇଛନ୍ତି କଂସା ବାସନ ପିତ୍ତଳ ଜାଗାରେ ସେ ଧନତେରସ ପାଇଁ କିଛି କିଣିବେ ମାମା ବି ସେଇଟା ଆଜି ଲାଗୁନି ଘରେ ଯାଇକି ରୋଷେଇ କରି ହେଲା ବେଳେ ବୋଉ ତାଙ୍କର କ'ଣ କିଣିଲେଣି ତତେ କ'ଣ ଦରକାର ବୋଉ ସେଠି କାହାକୁ ଗୋଟେ କ'ଣ ଟ୍ୟୁସନ୍ କଲେନି କ'ଣ ଗୋଟେ ସେଠି କିଛି ଇଣ୍ଟରେଷ୍ଟିଂ ମିଳୁଛି ବୋଉ ସେଟା କଇଁ ଫୁଲ ଯୋଉ ବଡ ବଡୁଆଟା କିଏ ପାଇଁ କି ଏଇଟା ଆଚ୍ଛା ମିଳୁଛି ତାହେଲେ ନାଇଁ ଏଇଟା ଏଇ କଳା ମିଠାଟା ହଉ ମାମା ଆଜି ବହୁତ ଦିନ ପରେ ବାହାରେ ଖାଇଲେ ଫଳ ଦେଖିକି ପୁରା ମାନେ ଖୁସି ହେଇଗଲା ଲାଷ୍ଟରେ ସେ କହୁଛି ମୁଁ କଦଳୀ ଖାଇବି ତାପରେ ଯିବି ନହେଲେ ଯିବିନି କଦଳୀ ଖାଇବି ସେଉ ଖାଇବି ଅଙ୍ଗୁର ଖାଇବି ସେ ସବୁଥିରୁ ଖଣ୍ଡେ ଖଣ୍ଡେ ଖାଇସାରିଲାଣି ଆଉ ଖାଇଲ ମା ମାମାକୁ ଆକ୍ଚୁଆଲି ଫଳ ଖାଇବାକୁ ଭଲ ଲାଗେ ନାଇଁ ମୁଣ୍ଡି ଛିଡ଼ଉଛି ମୁଣ୍ଡି ଛିଡ଼େଇକି ଫିଙ୍ଗୁଛି ତାପରେ ଖାଉଛି ବାବା ଆଣିଦେଇଛି କି ହଉ ଚାଲ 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 କ୍ଷୀର ଧରିକି ଚାଲ ଭିତରକୁ ଚାଲ ଓହ କେତେ କଷ୍ଟ ମୋ ମାମା କରୁଛି ମାର୍କେଟ ବୁଲି ବୁଲିକି ନା ଆଇଲା ପୁଣି କ୍ଷୀର ଧରିକି ଯାଉଛି ଓହ କ୍ଷୀର ଧୀରେ ବୋଉକୁ ଦେଦେ ବୋଉକୁ ଥକା ଲାଗୁଛି ମାନେ ପୁରା ଅଲଗା ପ୍ରକାରର ଥକା ରୁଟି ବନେଇକି ଆଣିଛି ତରକାରୀ ଆସିଛି ଖାଇଦେବା ଏ ସାର ଦେଖ ଖାଲି ଟାଇମ୍ ପାସ୍ କରୁଛନ୍ତି ଏଠି ବୋଉ ଦେଖ ବୋଉ ବି ଟାଇମ୍ ପାସ୍ କରୁଛନ୍ତି ବୋଉ ଏଇଟା ଗୋଟିଏ ଜିନିଷ ଦୁଇଟା ପ୍ୟାକେଟ୍ରେ ଆସିଥିଲା ବୋଉ ଭାବିଲେ ଦୁଇଟା ଅଲଗା ଅଲଗା ଜିନିଷ କାଢି ଦେଇଛନ୍ତି ଦୁଇଟା ତ ବୋଉ ଆମର ଧନତେରସ ପାଇଁ ଏଇଟା କିଣିଛନ୍ତି ଗୋଟେ ଖଟୁଲି କିଣିଛନ୍ତି ଠାକୁରଙ୍କୁ ବସେଇବା ପାଇଁ ଆଉ ତା ସହିତ ଗୋଟେ ଶଙ୍ଖକୁ ରଖିବା ପାଇଁ ଏଇଟା କିଣିଛନ୍ତି ୟା ଉପରେ ଶଙ୍ଖ ରଖାଯିବ ଶଙ୍ଖକୁ ତଳେ ରଖା ହେବନି ତ ଏଇ ଦୁଇଟା ଜିନିଷ ଆସିଛି ଆଉ।
सांग माने मु जानि छी आपण माने एक्सपेक्ट करथुबे आज दिवाली ब्लॉग देखे पई किंतु मोर धनतेरस रो ब्लॉग ए पर्यंत जाके लाइव हे नथला सेति पई ए ब्लॉग टाको मु शेयर कर दे छी। दिवाली ब्लॉग मु किछि किछि टा करि छी जोटा मु एडिट करके काली पकेबी। मो काली एते मस्ती कर दे छी आउ एते धान दौड़ कर दे थिले जे मते काली बिल्कुल एडिट करबा को इच्छा भी होला नै। तो सांग माने आपण माने दिवाली ब्लॉग पई काली अपेक्षा करंगो। वीडियो को लाइक कर देबे, चैनल को सब्सक्राइब कर देबे, देखा हम नया वीडियो। बाय। हाँ किसी नहीं। बाय।